ଭୁବନେଶ୍ୱରରେ ସାଇରନ୍ ବଜେଇ ମଧ୍ୟ ଆପଣ ଦେଖିପାରୁଛନ୍ତି। ଇଏ ଚିତ୍ର ହେଉଛି ଭୁବନେଶ୍ୱରର ଏବଂ ଯେଉଁଠି ଏଜି ଛକ ନିକଟରେ ସାଇରନ୍ ବଜାଯାଉଛି ଏବଂ ସାଇରନ୍ ବଜେଇ ମଧ୍ୟ କେଉଁଠି ନା କେଉଁଠି ସେ ମେସେଜ୍ ଦିଆଯାଉଛି କି ଆମେ ସମସ୍ତେ କରୋନା ଭାଇରସ୍ ସହିତ ଫାଇଟ୍ କରୁଛୁ, ପୁରା ଦେଶ ଏକ ଅଛି। ଏବଂ ପାଞ୍ଚ ମିନିଟ୍ ପାଇଁ କିଏ କେଉଁଠି ତାଳି ବଜାଉଛି, କେଉଁଠି ଥାଳି ମାଡ଼ ହେଉଛି, ତ କେଉଁଠି ଲୋକମାନେ ଘଣ୍ଟ ବଜାଉଛନ୍ତି। କିନ୍ତୁ ଭୁବନେଶ୍ୱର ଏଜି ଛକରେ ଏବଂ ଯୋଗୀ ଆଦିତ୍ୟନାଥ ମଧ୍ୟ ଆଜି ଘଣ୍ଟ ବାଡ଼େଇ ନିଜେ କୋଟା କୋଟି ସମସ୍ତେ ଆଜି ଏକ ହୋଇଛନ୍ତି ଏବଂ ସାମିଲ କରିଛନ୍ତି, ପୁରା ଦେଶ ଏକ ହୋଇଛି କରୋନା ଭାଇରସ୍ ବିପକ୍ଷରେ। ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ କେଉଁଠି ତାଳିମାଡ଼ ଦେଖିବାକୁ ମିଳୁଛି, କେଉଁଠି ଘଣ୍ଟ ବଜାଉଛି ଏବଂ କେଉଁଠି ଭୁବନେଶ୍ୱରରେ ଚିତ୍ର ଆପଣ ଦେଖୁଛନ୍ତି। ଏଜି ଛକ ନିକଟରେ ସାଇରନ୍ ବଜେଇ ପୁରା ଦେଶରେ ଯେତେ ଡକ୍ଟର ଅଛନ୍ତି ସମସ୍ତଙ୍କୁ ନିଜ ମାଧ୍ୟମରେ ସଚେତନ ହେବା ସହିତ ଡକ୍ଟରମାନଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଇଏ ମେସେଜ୍ ଥିଲା ବା ଇଏ ଆହ୍ୱାନ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ପୁରା ଦେଶ ଆଜି ଏକ ହୋଇଛି। ଘଣ୍ଟ ମାଡ଼, କେଉଁଠି ତାଳି ମାଡ଼, କେଉଁଠି ଥାଳି ମଧ୍ୟ ଲୋକମାନେ ବଜାଇଛନ୍ତି ନିଜ ବାଲକୋନିରେ। କିନ୍ତୁ ଏଜି ଛକରେ ଇଏ ନିଆରା ଦୃଶ୍ୟ ଯେଉଁଠି ସାଇରନ୍ ବଜାଯାଉଛି, ଗୋଟେ ପଟେ ଯୋଗୀ ଆଦିତ୍ୟନାଥ ନିଜେ ଘଣ୍ଟ ବଜାଇବା ସହିତ ମେସେଜ୍ ଦେଇଛନ୍ତି ନିଜ ସ୍ତରରୁ ଏବଂ ଅନ୍ୟପଟେ ସାଇରନ୍ ମଧ୍ୟ ବଜାଇଛନ୍ତି ପୁଲିସ କର୍ମଚାରୀମାନେ। ସାଇରନ୍ ବଜାଇ ଯେଉଁମାନେ ଡକ୍ଟର ଅଛନ୍ତି ପୁରା ଦେଶର, ସେମାନଙ୍କ ପାଇଁ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ପୁରା ଦେଶ ଆଜି ଏକ ହୋଇଛି କରୋନା ଭାଇରସ୍ ବିପକ୍ଷରେ। ସମସ୍ତେ ଏକ ହୋଇଛନ୍ତି, ଛିଡ଼ା ହୋଇଛନ୍ତି ଜନତା କର୍ଫ୍ୟୁରେ। ଆଜି ପୁରା ଦେଶ ସାମିଲ ହେଉଛି। ଗୋଟେ ପଟେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ଘଣ୍ଟ ବାଡ଼େଇ ମେସେଜ୍ ଦେଉଛନ୍ତି। ଅନ୍ୟପଟେ ଲୋକ ମଧ୍ୟ, ଅନ୍ୟପଟେ ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ଆପାର୍ଟମେଣ୍ଟରେ ଲୋକମାନେ ଘଣ୍ଟ ବାଡ଼େଇବା ସହିତ ଥାଳି ବାଡ଼ାଉଛନ୍ତି, କିଏ କିଏ ତାଳି ମାଡ଼ ମଧ୍ୟ କରୁଛନ୍ତି। ସାଇରନ୍ ମଧ୍ୟ ବଜାଯାଉଥିବା ଏଜି ଛକର ଚିତ୍ର ଆପଣ ଦେଖୁଛନ୍ତି। ଅନ୍ୟପଟେ ଯୋଗୀ ଆଦିତ୍ୟନାଥ ନିଜେ ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ସେ ଦେଶର ପ୍ରତ୍ୟେକ ଡକ୍ଟରଙ୍କ ପାଇଁ ନିଜର ମେସେଜ୍ ଦେଇଛନ୍ତି କି ସାରା ଦେଶ ଏକ ହୋଇଛି କରୋନା ଭାଇରସ୍ ବିପକ୍ଷରେ ମୁକାବିଲା କରିବା ପାଇଁ। ଅନ୍ୟପଟେ ଯେଉଁ ଡକ୍ଟରମାନେ ଦିନ ରାତି ଏକ କରି ହସ୍ପିଟାଲରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଇଏ ଏକ ମେସେଜ୍ ବା କୃତଜ୍ଞତା ଜ୍ଞାପନ କରାଯାଇଛି। ଆଜି ସକାଳ 7:00 ଜନତା କର୍ଫ୍ୟୁ ଆରମ୍ଭ ହୋଇଥିବା ବେଳେ ରାତି 9:00 ଶେଷ ହେବ। କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ କି ସନ୍ଧ୍ୟା 5:00 ସମୟରେ 5 ମିନିଟ୍ ପାଇଁ ହେଲେ ମଧ୍ୟ ଆପଣ ଘଣ୍ଟ ବଜାନ୍ତୁ, ତାଳି ମାଡ଼ କରନ୍ତୁ, କିମ୍ବା ଥାଳିରେ ମଧ୍ୟ ଆପଣ ମାନେ ଥାଳି ମାଡ଼ କରିପାରିବେ। କାରଣ ଯେଉଁମାନେ ଡକ୍ଟର ଅଛନ୍ତି ସେମାନେ ଦିନ ରାତି ଏକ କରୁଛନ୍ତି ହସ୍ପିଟାଲରେ, ଯେଉଁଠୁ ଆମେ ଦୂରରୁ ଥାଇ କରୋନା ରୋଗୀଙ୍କ ପାଇଁ ବା କରୋନା ଭାଇରସ୍କୁ ନେଇକି ଏତେ ଚିନ୍ତା ପ୍ରକଟ କରୁଛୁ, ଏତେ ଭୟଭୀତ ହେଉଛୁ, ସେଇଠି ହସ୍ପିଟାଲରେ ନିଜର କର୍ତ୍ତବ୍ୟ କରୁଛନ୍ତି ଏବଂ ଘଣ୍ଟା ଘଣ୍ଟା ହସ୍ପିଟାଲରେ ଏହି କରୋନା ଭାଇରସ୍ର ରୋଗୀମାନଙ୍କୁ ମଧ୍ୟ ଚିକିତ୍ସା କରୁଛନ୍ତି ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଲୋକ ଭୁବନେଶ୍ୱରରେ କିଛି କିଛି ଆପାର୍ଟମେଣ୍ଟରେ ଶଙ୍ଖ ଫୁଙ୍କି ମଧ୍ୟ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି। ଶତ୍ରୁଘ୍ନ, ଆମେ ଚିତ୍ର ଦେଖୁଛୁ ବିଭିନ୍ନ ସ୍ଥାନର, କିନ୍ତୁ ଭୁବନେଶ୍ୱରରେ ଯାହା ଚିତ୍ର ଦେଖୁଛୁ ବିଭିନ୍ନ ଆପାର୍ଟମେଣ୍ଟରେ ଲୋକମାନେ ଶଙ୍ଖ ମଧ୍ୟ ଫୁଙ୍କୁଛନ୍ତି ଏବଂ ମେସେଜ୍ ଦେଉଛନ୍ତି ପୁରା ଦେଶ ଆଜି ଏକ ହୋଇଛି କରୋନା ଭାଇରସ୍ର ମୁକାବିଲା ପାଇଁ ଏବଂ ଡକ୍ଟରଙ୍କ ପାଇଁ ଯେଉଁ କୃତଜ୍ଞତା ଜ୍ଞାପନ କରିବା କଥା ସେ ମେସେଜ୍ ମଧ୍ୟ ଛାଡ଼ିଛନ୍ତି ସନ୍ଧ୍ୟା 5:00। ଦେଖନ୍ତୁ ସୁଶ୍ରୀ, 5:00 ବାଜିବା ପରେ ଆରମ୍ଭ ହୋଇଯାଇଛି ଶଙ୍ଖଧ୍ୱନି, ତା ସହିତ ଯିଏ ଯାହା ହାତରେ ଯାହା ରହିଛି, କେବଳ କିଏ ଥାଳି ସହିତ ଚାମଚ ଏବଂ କିଏ ଘଣ୍ଟି ଆଉ କାହାର ଶଙ୍ଖ, ଯେଉଁମାନଙ୍କର ହାତରେ କିଛି ନାହିଁ ସେମାନେ ତାଳି ମାରିକି ଆଜି ସମର୍ଥନ ଜଣାଉଛନ୍ତି। କାରଣ ଦିନସାରା ଆଜି ସେମାନେ ତାଙ୍କ ଘରେ ରହି ସମର୍ଥନ କରିଥିଲେ ଜନତା କର୍ଫ୍ୟୁକୁ। କେବଳ ଏଇ ଗୋଟିଏ ଆପାର୍ଟମେଣ୍ଟ ନୁହଁ, ଅନ୍ୟ ଆପାର୍ଟମେଣ୍ଟରେ ମଧ୍ୟ, କ୍ୟାମେରା ପର୍ସନ୍କୁ କହିବି ଦେଖାଇବା ପାଇଁ, ଅନ୍ୟ ଆପାର୍ଟମେଣ୍ଟ ପାଖ ଆପାର୍ଟମେଣ୍ଟରେ ମଧ୍ୟ ସମସ୍ତ ଲୋକ ସମର୍ଥନ କରୁଛନ୍ତି। ତ ଆପଣ ଭାବୁଥିବେ, ଏଇଥିରୁ ଜାଣୁଥିବେ ଯେ କିଭଳି ଭାବରେ ଜନସମର୍ଥନ ମଧ୍ୟ ନିହାତି ଶତ୍ରୁଘ୍ନ, ରାଉରକେଲାର ଭିଜୁଆଲ ମଧ୍ୟ ଆମର ହସ୍ତଗତ ହେଉଛି। ବିଭିନ୍ନ ସହରର ବିଭିନ୍ନ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଶଙ୍ଖ ଫୁଙ୍କୁଛନ୍ତି, ତାଳିମାଡ଼ ହେଉଛି, ଏଥିସହିତ କେଉଁଠି ଘଣ୍ଟ ବଜାଇବା ସହିତ ଥାଳିରେ ମଧ୍ୟ ପିଟୁଛନ୍ତି ସେ ଦୃଶ୍ୟ ଦେଖିବାକୁ ମିଳୁଛି। ଆବନି ରାଉରକେଲାର ବର୍ତ୍ତମାନ ସମୟର ଚିତ୍ର କେମିତି ଦେଖୁଛନ୍ତି, ଲୋକମାନେ କେମିତି ସମର୍ଥନ କରୁଛନ୍ତି? ଲୋକମାନେ
ସାଇରନ୍ ବଜାଇ ମଧ୍ୟ ଏ ଜନତା କର୍ଫ୍ୟୁକୁ ସମର୍ଥନ କରିବା ସହିତ ନିଜର ମେସେଜ ଦେଉଛନ୍ତି କି ଆଜି ପୁରା ଦେଶ ଏକ। ଗୋଟିଏ ପଟେ ଆପଣ ଭୁବନେଶ୍ୱର ଚିତ୍ର ଦେଖୁଛନ୍ତି, ବିଭିନ୍ନ ଆପାର୍ଟମେଣ୍ଟର ଛାତ ଉପରକୁ ଆସି ଲୋକମାନେ ବାଲକୋନିରେ ଛିଡ଼ା ହୋଇ ଆଜିର ଦିନକୁ ସମର୍ଥନ କରୁଛନ୍ତି ଏବଂ ନିଜର କୃତଜ୍ଞତା ଜ୍ଞାପନ କରାଯାଇଛି ଡକ୍ଟରଙ୍କ ପାଇଁ। ଅନ୍ୟପଟେ ରାଉରକେଲାର ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ ଯେଉଁଠି କିଛି ଯୁବକ ଛିଡ଼ା ହୋଇ ବଟନ୍ ବା ସାଇରନ୍ ବଜାଉଥିବା ଆପଣ ଦେଖିପାରୁଛନ୍ତି, ଯିଏ ଯେକୌଣସି ମାଧ୍ୟମରେ ପାରୁଛି ଆଜିର ଦିନକୁ ସମର୍ଥନ କରିବା ସହିତ କିଏ ଘଣ୍ଟ ବଜାଉଛି, କିଏ ଥାଳି ମଧ୍ୟ ବାଡ଼ାଉଛି। ଗୋଟିଏ ପଟେ ସ୍କ୍ରିନ୍ରେ ଆପଣ ରାଉରକେଲାର ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ଏଥିସହିତ ବରହମପୁରର ଚିତ୍ର ଦେବହରି ଆମ ସହିତ ଯୋଡ଼ିଛନ୍ତି। ଦେବହରି, ସନ୍ଧ୍ୟା 5ଟା ସମୟରେ ଯେଉଁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ'ଣ ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋକ କେମିତି ସମର୍ଥନ କରୁଛନ୍ତି କେଉଁ ମାଧ୍ୟମରେ? ଦେଖନ୍ତୁ, ଆଜି ଗୋଟେ ଦେଶ ଏକ ହେଇଛି, ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଆହ୍ୱାନ ଦେଇଥିଲେ, ଆଜି ସେଇ ସେଇ ଧାରା ସଫଳ ହେଇଛି। ଗୋଟେ ପ୍ରକାର ରହିଛି, ସମସ୍ତେ ଯେଉଁମାନେ ବି ଏଇ ଯେଉଁ କରୋନା ଭାଇରସ୍କୁ ନେଇକି ଲଢ଼େଇ କରୁଛନ୍ତି, ଲଢ଼େଇରେ ନିଜକୁ ସାମିଲ କରିଛନ୍ତି, ସେ ସଫେଇ କର୍ମଚାରୀ ହେଉଛନ୍ତି, ପୋଲିସ କର୍ମଚାରୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, କିମ୍ବା ଯେଉଁମାନେ ବି ଡକ୍ଟରମାନେ ଅଛନ୍ତି ସେମାନେ ଯେଉଁ ହୁଅନ୍ତୁ, ଏବଂ ଯେଉଁମାନେ ବି ଏଇ ଯେଉଁ ଅଭିଯାନରେ ନିଜକୁ ସାମିଲ କରିଛନ୍ତି ସେମାନଙ୍କ ପାଇଁ ସେମାନଙ୍କୁ ସମ୍ମାନ ଜଣାଇ ଆଜି ଏଇ ଘଣ୍ଟ କାର୍ଯ୍ୟକ୍ରମ ରହିଛି। ସମସ୍ତେ ହୁଳହୁଳି ଦେଉଛନ୍ତି, ଘଣ୍ଟ ବଜାଉଛନ୍ତି, ମାଇକ୍ ଯୋଗେରେ ସେମାନେ ପ୍ରଚାର ପ୍ରସାର କରୁଛନ୍ତି, ଶଙ୍ଖ ବଜାଉଛନ୍ତି। ତ ଏଭଳି ପରିସ୍ଥିତିରେ ଗୋଟେ ମାହୋଲ ଦେଖିବାକୁ ମିଳିଛି ବ୍ରହ୍ମପୁର ସହରର। ଇଏ ହେଉଛି ସ୍ତ୍ରୀ ଟାୱାର ରହିଛି, ସ୍ତ୍ରୀ ଟାୱାରରେ ଯେଉଁ ଆପାର୍ଟମେଣ୍ଟ ରହିଛି ସେଥିରେ ସମସ୍ତେ ଦେଖିବେ ଆହ୍ୱାଳ ବୃଦ୍ଧ ବନିତା, ସମସ୍ତେ ଏଇ ଯେ ଏଇ ଯେଉଁ ମୋଦିଙ୍କର ଯେଉଁ ଏଇ ଆହ୍ୱାନ ରହିଥିଲା ସେଥିରେ ସମସ୍ତେ ନିଜକୁ ସାମିଲ କରିଛନ୍ତି, ଏବଂ ଦେଖିବେ ସବୁ ବର୍ଗର ଲୋକମାନେ ନିଜେ ନିଜେ ତାଙ୍କର ବାଲକୋନିରେ ଛିଡ଼ା ହେଇକିରି ତାଳି ମାରୁଛନ୍ତି, ଯେଉଁ କିଏ ଘଣ୍ଟ ବଢ଼ାଉଛି, ଯେଉଁ ସମସ୍ତେ ଏବଂ ବିଶେଷ କରି ମହିଳାମାନେ ମଧ୍ୟ ବେଶ୍ ଉତ୍ସାହିତ ସହିତ ହୁଳହୁଳି ମଧ୍ୟ ଦେଉଛନ୍ତି। ତ ଏଭଳି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି, ଏବଂ ଦେଖିବାକୁ ଗଲେ ଆଜି ଏଇ ତଳେ ମଧ୍ୟ ଦେଖିବେ ଆପଣ ଏଇଠି ଲୋକମାନେ ଯେଉଁମାନେ ଛିଡ଼ା ହେଇଛନ୍ତି ତାଳି ମାରୁଛନ୍ତି, ଏବଂ ସେମାନେ ମଧ୍ୟ ନିଜକୁ ସାମିଲ କରିଛନ୍ତି, କେବଳ ନିଜର ଛାତ ଉପରେ ନୁହଁ, ଯାହା ଯାହା ରହିଥିଲା ସେମାନେ ନିଜ ଘରୁ ଟିକେ ବାହାରିବେ, ସାମାନ୍ୟ ଛାତ ଉପରେ ରହିବେ କିମ୍ବା ସେମାନେ ଘର ବାହାରେ ରହିବେ, ସେମାନଙ୍କର ଘର ଆସିକରି ଘଣ୍ଟି ବଢ଼ାଇବେ ଯେଉଁ ରହିଥିଲା ଏ ଆହ୍ୱାନ, କାହିଁକିନା ଦେଶ ପୁରା ଆଜି ଏକ ହେଇଛି ଏବଂ ସମସ୍ତେ ପୁରା ଆଜି ନିଜକୁ ଏଇ ଯେଉଁ ଦେଶ ଏକରେ ଆହ୍ୱାନରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଏଇ ହେଉଛି ସୁନ୍ଦର ଦୃଶ୍ୟ, ଏବଂ ସମସ୍ତେ ସମ୍ମାନ ଜଣାଇଛନ୍ତି ଯେଉଁ କଡ଼ା ମୁକାବିଲା କରିବା ପାଇଁ ସମସ୍ତେ ଯେଉଁ କରୋନା ଭାଇରସ ମୁକାବିଲା କରିବା ପାଇଁ ଯେଉଁମାନେ ବି ନିହାତି ଦେବହରି କେଉଁଠି ବକ୍ସ ମଧ୍ୟ ଲଗାଯାଇଥିବା ଦେଖିବାକୁ ମିଳୁଛି, ସାରା ଦେଶ ଏକ ହୋଇଛି ଏବଂ କରୋନା ୱାରିୟର ମାନଙ୍କୁ ସାଲ୍ୟୁଟ୍ କରାଯାଇଛି ବର୍ତ୍ତମାନ ସମୟରେ ପୁରା ଦେଶ ଏକ। ଇଏ ଗୋଟେ ସିମ୍ପଟମ୍ ବା ଗୋଟେ ପ୍ରକାର ସିମ୍ବଲ ଆମେ କହିପାରିବା ୱାନ୍ନେସ୍ର, ବା ଆମେ ସମସ୍ତେ ଏକାଠି ଅଛୁ, କରୋନା ବିପକ୍ଷରେ ଆମେ ସମସ୍ତେ ଏକାଠି ଫାଇଟ୍ କରିବା।